ଆମେ ଦ୍ୱିତୀୟ ଠାରୁ ସପ୍ତମୀ ବିଭକ୍ତ୍ୟନ୍ତ ତତ୍ପୁରୁଷ ସମାସ ବିଷୟରେ ଆମେ କିଛି ଆମର ଧାରଣା ହେଲା। ସେଇ ପରେ ତା ବ୍ୟତୀତ ଆଉ କିଛି ତତ୍ପୁରୁଷ ସମାସ ଅଛି, ସେଇ ବିଷୟରେ ଆମେ ଆସ ଆଲୋଚନା କରିବା। କ'ଣ ସେଇ ବିଷୟରୁ ଗୋଟେ ହେଉଛି ପ୍ରାଦି ତତ୍ପୁରୁଷ। ତେବେ ଏଇ ପ୍ରାଦି ତତ୍ପୁରୁଷ କାହାକୁ କହିବା ନା, ଭିନ୍ନ ଭିନ୍ନ ଅର୍ଥରେ ବ୍ୟବହୃତ ପ୍ରଭୃତି କେତେକ ନିପାତର ସୁବନ୍ତ ପଦ ସହିତ ସମାସକୁ ପ୍ରାଦି ତତ୍ପୁରୁଷ କୁହାଯାଏ। ଏ ସୁନ୍ଦର କଥା, ଏହାକୁ ବୁଝି ହେଉଛି ବଢିଆ। ଅର୍ଥାତ୍ ସୁବନ୍ତ ପଦ ସହିତ ପ୍ର ଆଦି, ଅର୍ଥାତ୍ ଉପସର୍ଗରେ ଆମର ରହିଛି ପ୍ର ଉପସର୍ଗ। ଆମର 20ଟି ରହିଛି। 20ଟି କ'ଣ କ'ଣ ନା, ପ୍ର, ପରା, ଅପ୍, ସମ୍, ନି, ଅଧି, ଏଭଳି 20ଟି ରହିଛି। ସେ ବିଷୟରେ ପ୍ର ମଧ୍ୟ ସେଇ ଉପସର୍ଗ ଅନ୍ତର୍ଗତ। ତେବେ ଆସ ଗୋଟେ ଉଦାହରଣ ନେବା। କ'ଣ ନା, ପ୍ରଗତଃ ଆଚାର୍ଯ୍ୟ। ପ୍ରଗତଃ ଆଚାର୍ଯ୍ୟ, ତାନେ ଗତ ଶବ୍ଦ ସହିତ ପ୍ରଟିକୁ ଲାଗିଲା। ତେବେ ପ୍ର ଉପସର୍ଗ ଲାଗିବା ହେତୁ ୟାକୁ କୁହାଗଲା ପ୍ରାଦି ତତ୍ପୁରୁଷ। ଆମେ ଆଉ ଗୋଟେ ଉଦାହରଣ ନେବା ଯେ ଆମର ଉପସର୍ଗ ଅନ୍ତର୍ଗତ ହଉଛି କି ନାହିଁ। ତେବେ ଦେଖ, ଆମେ ଅନୁକୂଳମ୍ କହିବା। ଅନୁକୂଳମ୍, ଅନୁକୂଳମ୍ କହିଲେ କ'ଣ ହବ ନା, ଅନୁଗତମ କୂଳମ୍। ଅର୍ଥାତ୍ ଅନୁଗତମ, ଗତ ସହିତ ଅନୁ ପ୍ରତ୍ୟୟଟିଏ ଲାଗିଲା। ତେବେ ୟାକୁ କୁହାଗଲା ପ୍ରାଦି ତତ୍ପୁରୁଷ ସମାସ। ସୁନ୍ଦର ଭାବରେ ବୁଝେଉଛି। ତୁମେ ଏହାକୁ ବାରମ୍ବାର ପଢ଼ିବ, ପଢ଼ିଲେ ଯାଇ ମନେ ରହିବ। କୌଣସି ଜିନିଷକୁ ବିନା ପଢ଼ିଲେ, ବିନା ପରିଶ୍ରମରେ କିଏ ଯେତେ ଯେତେ ଯାହା କହିଲେ ବି କେବେ ମନେ ରହେ ନାହିଁ। ତେବେ ଆସ ଆଉ ଗୋଟିଏ ତତ୍ପୁରୁଷ ବିଷୟରେ ଆଲୋଚନା କରିବା। ସେ ହେଉଛି ନଚ୍ ତତ୍ପୁରୁଷ ସମାସ। ନଚ୍ ତତ୍ପୁରୁଷ କହିଲେ ପ୍ରଥମ ଆସିଯାଉଛି ସାଙ୍ଗେ ସାଙ୍ଗେ ମନକୁ ଯେ ନ ଲାଗିଥିବ, ନାହିଁ ଲାଗିଥିବ ଯୋଉଠି, ସେ ହେଲା ସେଇ ସମାସ। କ'ଣ ନା, ନର ସୁବନ୍ତ ପଦ ସହିତ ସମାସକୁ ନଚ୍ ତତ୍ପୁରୁଷ ସମାସ କୁହାଯାଏ। ତେବେ ଉଦାହରଣ ନେବା। ଉଦାହରଣ ଆମେ ଯାହା କହିବା, ତାର ଗୋଟେ ଉଦାହରଣ ନ ନେଲେ ଆମେ ତାକୁ କେବେ ବୁଝିପାରିବା ନାହିଁ, ଆମର ଅବୁଝା ରହିଯିବ। ତେବେ ଆସ, ଅନୁଦାରଃ, ନ ଉଦାର, ଅନୁଦାର। ଏଇ ନଚ୍ ତତ୍ପୁରୁଷ ସମାସଟି ସବୁଠୁ ସୁବିଧା, ସବୁଠୁ ମନେ ରଖିବା ପାଇଁ ସୁବିଧା। ତାପରେ ଅଧୁନା ନ ଅନିଚ୍ଛା, ଅନିଚ୍ଛା ହେଇଗଲା ବେଳକୁ ନ ଇଚ୍ଛା, ଅନିଚ୍ଛା। ସେମିତି ଅହିଂସା, ନ ହିଂସା, ଅହିଂସା। ତେଣୁ ଏହାକୁ କୁହାଗଲା ନଚ୍ ତତ୍ପୁରୁଷ ଅନ୍ତର୍ଗତ। ପିଲାମାନେ, ଏଇସବୁ ବିଷୟରେ ତୁମର କିଛି ଧାରଣା ହେଲା। ତେବେ ଏହାକୁ ତୁମେ ଭଲ ଭାବରେ ମନେ ରଖିବ, ବାରମ୍ବାର ପଢ଼ିବ, ପଢ଼ିଲେ ଯାଇ ମନେ ରହିବ। ଏବଂ ମୋର ସୁଧୀ ଜ୍ଞାନୀ ମଣ୍ଡଳୀକୁ ମୋର ଅନୁରୋଧ, ଯଦି କେଉଁଠି ମୋର କହିବାରେ ଭୁଲ ଯାଉଛି, ତାକୁ ଆପଣ କମେଣ୍ଟ ବକ୍ସରେ ଦେଲେ ମୁଁ ତାକୁ ପରବର୍ତ୍ତୀ ଇଏରେ ପରିମାର୍ଜିତ କରି ଆପଣଙ୍କ ପାଖରେ ଥୋଇବି।